ବର୍ତ୍ତମାନ ମୁଇଁ ବାଲାଜୀ ହସ୍ପିଟାଲ ରାୟପୁରରେ ଅଛେ। ବର୍ତ୍ତମାନ ପ୍ରକାଶ ଜଲ ଆଡମିଟ ଅଛନ୍। ଆଉ ବର୍ତ୍ତମାନ ଆଜି ଅପରେସନ ଥିଲା ମୋର ପାଖେ, ତାଙ୍କର ପରିବାର ସବୁ ଅଛନ୍। ପ୍ରକାଶ ଜଲର ଅପରେସନ ଥିଲା, ସକ୍ସେସ ବି ହେଇଛନ୍। ଚବିଶ ଘଣ୍ଟା ପରେ ହୋସ୍ରେ ଆଇବେ, ବର୍ତ୍ତମାନ ଫେସ୍ ହେଇକରି ଅଛନ୍। ମୁଇଁ ଏବେ ଦେଖିକରି ଆଲିନ, ତାଙ୍କର ଫଟୋ ବି ମନେ ଅଛେ, କିନ୍ତୁ ଭାଇରାଲ ଏବେ ନେଇ କରୁ। ଡକ୍ଟର ମନା କରୁଛନ୍, ତଥାପି ତାଙ୍କର ଫ୍ୟାମିଲି ଲୋକ ମୋର ପାଖେ ଅଛନ୍, ତାଙ୍କର ସବୁ ଅଛନ୍। ମୋର ଭମର ଅଛନ୍, ଆମର ବନ୍ଧୁ ଅଛନ୍, ସମସ୍ତେ ଅଛନ୍। ଦେଖୁନ୍ ଆପଣମାନେ, ତାଙ୍କର ପରିବାରର ସମସ୍ତେ ଅଛନ୍। ଆଉ ତାଙ୍କର ମାଆକୁ ଡାକମି ଟିକେ, ପ୍ରକାଶ ଜାର ମାଆକୁ ମୁଇଁ ଡାକୁଛେ। ଆଉ ସେ ଦୀପକ କହିବେ, ଏଇ ଭିଡ଼ିଓକେ ଆପଣମାନେ ବହୁତ ସେୟାର କରୁନ୍, ଚାରିଆଡ଼େ ପ୍ରଚାର କରୁନ୍। ଲୋକ ଲୋଚନ କେନ ଯେ ପ୍ରକାଶ ଜଲକୁ ଆପଣମାନେ ଆତ୍ମବିଶ୍ୱାସ ଦିଅନ୍ତୁ, ତାଙ୍କର ପରିବାରକୁ ଭରସା ଦିଅନ୍ତୁ। ହ୍ୟାଲୋ, ଆଉ ବର୍ତ୍ତମାନ ଆଜି ଅପରେସନ ହେଲେ, ବର୍ତ୍ତମାନ ହୋସ୍ ନାଇଁନ, ମୁଁ ଆଇସିୟୁ ଭିତରକେ ଯାଇଥିଲି, ମୁଇଁ ଭମର ଯାଇଥିଲୁ, ତାଙ୍କର ଫ୍ୟାମିଲି ଯାଇଥିଲୁ, ମୁଇଁ ଦେଖିକରି ଆଲିନ। ବାଲାଜୀ ହସ୍ପିଟାଲରେ ବର୍ତ୍ତମାନ ଆମେ ଅଛୁ, ତାଙ୍କର ଫ୍ୟାମିଲି ସମସ୍ତେ ଅଛନ୍। ମୁଖ୍ୟ ଜିନିଷ ହେଲା, ଚବିଶ ଘଣ୍ଟା ପରେ ପ୍ରକାଶ ଜାର ହୋସ୍ ଆସ୍ବା। ଡକ୍ଟର କହୁଛନ୍, ନର୍ସ ମାନେ କହୁଛନ୍, ଭଲ ହେଇଯିବେ। ବ୍ଲଡ୍ ମାନେ ଯାହା ଥିଲା ସବୁ ଘିଚି ସାରିଲେନ, ଯେନ୍ ହାଡ଼ ଗୁଡ଼ା ସେ ମାନେ ଇଆଡ଼େ ସାଇଡ଼ ହେଇଥିଲା ସବୁ ସେଟିଂ କଲେନ। ଆଉ ଆପଣଙ୍କର ପିଆଜ ଦରକାର, ଧୁଆ ଦରକାର, ଭଗବାନକେ ଡାକୁନ୍। ସମସ୍ତେ ଯେନ୍ମାନେ ଭଲ ପାଇଛନ୍, ଯେନ୍ମାନେ ଦିୱାନା ତାଙ୍କର ଲାଗି, ପ୍ରକାଶର ଲାଗି, ଯେନ୍ମାନେ ଆପଣମାନେ ଜାଣିଛନ୍ ଯେ ଦୁଇ ପଇସା ଆପଣମାନେ ବି ସହଯୋଗ କରିଛନ୍, ଆପଣମାନଙ୍କୁ ତାଙ୍କର ପରିବାର, ତାଙ୍କ ଫ୍ୟାମିଲି ତରଫରୁ, ବାଲାଜୀ ହସ୍ପିଟାଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ମାଆଙ୍କୁ ନିବେଦନ କରିମି, ଟିକେ ଦୀପଦ କହିବେ ତାଙ୍କର ପୁଅର ଅବସ୍ଥା। ତାଙ୍କର ମିସେସ୍କେ ତୁମେ ଭେଟାଲି ନା, ଆଉ ତାଙ୍କର ମାଆକୁ ମୁଁ ଟିକେ ଡାକିମି। ତାଙ୍କର ମିସେସ୍ ଅଛନ୍ ଯାମିନୀ ଜାଲ, ଟିକେ ପଦେ କହ। ଆଉ ଏଇଟାକୁ ଆମର ବହୁତ ପରିମାଣରେ ସେୟାର କରୁ। ପ୍ରକାଶ ଜାଲର ତାଙ୍କ ଧର୍ମପତ୍ନୀ ଜାମିନୀ ଜାଲ, ବହୁତ ଧନ୍ୟବାଦ। ବହୁତ ଖଟୁଛନ୍ ତାଙ୍କର ପରିବାର ସମସ୍ତେ, ବହୁତ କଳାକାର ଭେଟବାର ଲାଗି ଆସୁଛନ୍। ପ୍ରକାଶ ଜଲ ଆପଣ ଦେଖିଲେ, ଆପଣ ଆଖିରେ ଲୁହ ଝରିଯିବ, ମୁଁ ନିଜେ କଣ୍ଟ୍ରୋଲ କରିନି ପାରିଲି, କାନ୍ଦି ପକାଲି, ଭମର ବି କାନ୍ଦି ପକାଲେ, ଯେମିତି ସିଚୁଏସନ୍ ହେଇଛି ଆପଣମାନେ ଦେଖିନି ପାରନ୍। ସେ ଭିଡ଼ିଓ ଯଦି ମୁଁ ଭାଇରାଲ କରିଦେବି, ଆପଣ ଇଏ ହେଇଯିବେ। ବର୍ତ୍ତମାନ ଆମେ ମୁଖ୍ୟ ଆମର ଡକ୍ଟର ଆଜ୍ଞା ଭେଟବାର ଲାଗି ଯାଉଛୁ, ବାଲାଜୀ ହସ୍ପିଟାଲ ଲିଫ୍ଟରେ ଯାଉଛୁ ଏବେ ତାଙ୍କ ଠାନ୍କେ। ଆପଣମାନେ ଲାଇଭ୍ରେ ଆମେ ବର୍ତ୍ତମାନ ଅଛୁ, ଲିଫ୍ଟରେ ଯାଉଛୁ। ଆଉ ବହୁତ କଳାକାର ଆଜି ତାର୍ମାନେ ଆସିଛନ୍ ଭେଟବାର ଲାଗି ବି, ତାଙ୍କର ପରିବାର, ତାଙ୍କର ବାପା ମା, ତାଙ୍କର ସବୁ ପରିବାର ଅଛନ୍। ଆଉ ମୋର ସାଙ୍ଗେ ଜଣେ ଦିଦି ବି ଅଛନ୍, ନର୍ସ ଦିଦି, ଟିକେ କହିବେ ଟିକେ ପ୍ରକାଶ ଜାଲ ତାଙ୍କର ବିଷୟରେ ଟିକେ। ବର୍ତ୍ତମାନ କଣ୍ଡିସନ କେସେ? अभी तो उनको सर्जरी खिलाए हैं, तो मैं बोलूंगी कि आप लोग प्रेयर कीजिए और वो जल्दी ही ठीक हो जाएंगे। आप लोगों को टेंशन लेने की कोई जरूरत नहीं है, और जल्दी जल्दी हम लोग सभी लोग प्रेयर कर रहे हैं, और आप लोग भी प्रेयर कीजिए और सभी लोग हेल्प कीजिए, बहुत जल्दी ठीक हो जाएंगे सर। ऑपरेशन कैसा हुआ? और ऑपरेशन सक्सेसफुल रहा, और हम मिलाएंगे कुछ देर में आपको सर से, तो आप लोग वेट कीजिए। थैंक यू, बहुत बहुत धन्यवाद। बहुत जल्दी आप ଦେଖାମୁ ଏବେ ତ ଆମର ଭମର କାଣା କର ଭିତରକେ ଗଲୁ ଆମେ, ଏକ୍ଚୁଆଲି ଭିତରେ ତ ସୁଟିଂ କରବାର ଲାଗି ନେଇ ଦେବା, ଦେଖୁ ଦେଖିପାରୁଥିବ କେନ୍ତା ଭିଡ଼ ଭାଡ଼, ସୁଟିଂ କରବାର ଲାଗି ନେଇ ଦେବା। ତଥାପି ଆମେ ଚେଷ୍ଟା କଲୁ ଭିଡ଼ିଓ ଗୋଟେ ବନାବାର ଲାଗି, ଲେକିନ୍ ସେ ଭିଡ଼ିଓ ଭାଇରାଲ କରବାର ଲାଗି, ପୋଷ୍ଟ କରବାର ଲାଗି ମାନେ କି ପରମିସନ ନେଇ ବୋଲି, ଭିଡ଼ିଓ ପରମିସନ ନେଇନ, କିନ୍ତୁ ଭିଡ଼ିଓ ଆମେ କରିଛୁ, କିନ୍ତୁ ଆମେ ଆମେ ମିଡ଼ିଆକେ ଆପଣଙ୍କ ସାମ୍ନାରେ ଆଣିନି ପାରୁ, ଆପଣ ସହିନି ପାର, କଣ୍ଟ୍ରୋଲ କରିନି ପାର। ଆପଣ ଯେମିତି ଦେଖିବେ ଭିଡ଼ିଓ ମାନେ ଫଟୋକେ, ଆପଣ ନିଜେ କାନ୍ଦି ପକାଇବେ। ଆଉ ଆମର ଭାଇ ଗୋଟିକ ଅନୁରୋଧ ମୁଁ ଟିକେ କହିବି, ପ୍ରକାଶ ଜାଲ ସିଚୁଏସନ୍ କାହିଁ ଆଜ୍ଞା କଣ୍ଡିସନ ଧୀରେ ଧୀରେ ନେଇକରି, ପ୍ରକାଶ ଜାଲର ଭାଇ କହୁଛି କଣ୍ଡିସନ ଟିକେ, ଆର୍ ମୋର ଭାବନା ଯେ ଆପଣଙ୍କ ସବୁ ପ୍ରାର୍ଥନା କରୁଛ, ସେଥିର୍ ଲାଗି ଏକା ଆମର ଭାଇର କଣ୍ଡିସନ ଟିକେ ଦିନକେ ଦିନ ଟିକେ ବଦଲେଇ ଯାଉଛେ। ଆରୁ ଆଗ୍କେ କହିବା ଏଇଟା ଯାଇମି ଯେ ପ୍ରଭୁ ଟିକେ ବହୁତ ପ୍ରୋଗ୍ରେସ୍ ଦିଅନ୍, ଆଉ ଆଗ୍କେ ଟିକେ ମୋର ଭାଇ କଣ୍ଡିସନ ବହୁତ ସ୍ୱାସ୍ଥ୍ୟ ଟିକେ ଆଉ ଭଲ ଦିଅନ୍, ଆଉ ବେଶୀ କିଛି ନାଇଁ କହିପାରେ କେନ ନମସ୍କାର। ଯାହା ଆମେ ଲାଇଭ୍ ଆସୁଛୁ ବର୍ତ୍ତମାନ, ମୁଖ୍ୟ ଡକ୍ଟରକେ ଭେଟବାର ଲାଗି ଆମେ ଯାଉଛୁ ଲିଫ୍ଟରେ ଆସିକରି, ଆମେ ବର୍ତ୍ତମାନ ବିଲ୍ଡିଂର ଫାଷ୍ଟ ଫ୍ଲୋର୍କେ ଯାଉଛୁ, ବର୍ତ୍ତମାନ ଡକ୍ଟରକେ ଭେଟମୁ। ଭିଡ଼ିଓ କ୍ଲିପ୍ କରିଛେ, ଆମେ ସୁଟିଂ କରିଛେ, କିନ୍ତୁ ବର୍ତ୍ତମାନ ଛାଡ଼ିଦେବା ଆପଣ ଶୁଣିନି, ମୁଁ ତ କାନ୍ଦି ପକାଲି, ମୁଁ ରହିନି ପାରିଲି।
मोर बर्तमान पूरा बेहोश हो 24 आवर पूरा पर नखोश आसवा इतनी मानने समस्या जहाँ भी हो कम गले बर्तमान भी बालाजी हस्पिटाल अच्छे सब आपने देखुन समस्ते दुआ कर प्रकाश जल भल हेबार संभावना पूरा 100-90% अच्छे मुझे आशा करुच्छे भगवान को आम ये कर डक्टर भी कौन नर्स भी कौन भल हो कारण अपरेसन फुल सक्सेसफुल है आपण प्यार लगे आप दुआ लगे मुझे बारंबार आगू भी कहे एवं भी कहे आपत धन्यवाद दे जिते गुण गाले भी कम हो आपने भिड देखे नहीं मुझे चैलेंज दूचे कौन सी लोक भी भिडियो देखने कंट्रोल कर पारे मुझे निजर सही नहीं पारि प्रकाश भैया अनेक थर मुझे उठाली मुझे डाकली मोर ना धरली भी मुझे तक पाखे कथा कि तो होश नहीं मुझे मन नहीं मानला बहुत बहुत धन्यवाद आपण मानक शुभेच्छा बर्तमान मुख्य डॉक्टर आज्ञा को भेटला आ गए भिडियो क्लीप बनामु थैंक यू।